ଆଜି ଥିଲା ଆମ ଓଡ଼ିଆଙ୍କ ପର୍ବ ଶାମ୍ବ ଦଶମୀ ବା ବଢ଼ାକୁଡ଼ା। ଏଥିଲା ସମସ୍ତ ବଢ଼ାକୁଡ଼ା ଛେନା ଗୁଡ଼ ଜଣଙ୍କର ଥିଲା, ଏଥିଲା ରସଗୋଲା, ଏଥିଲା ରସାବଳୀ, ଏଥିଲା କ୍ଷୀରସାଗର, ଏ କଞ୍ଚା କ୍ଷୀର, ଇଏ ବୁନ୍ଦି ଥିଲା, ଲଡ଼ୁ ଯେଉଁ ମୁଆଁ ଥିଲା, କଦଳୀ ଥିଲା, କମଳା ଥିଲା, ବରା ଥିଲା, ଏଠି ଫେଣା କଦଳୀ, ଗୋଟା ନଡ଼ିଆ, ଖାସ୍ତା ଗଜା, ଡାଳିମ୍ବ, ସେଉ, ଅଙ୍ଗୁର, ଖଜୁରୀ, ଏଥିଲା ଜଲିପି, ଛେନା ଗଜା, ରସଗୋଲା, ଡାଳି ଗଜା, ଷ୍ଟିମ୍, ବୁନ୍ଦି ଲଡ଼ୁ, କ୍ଷୀରସାଗର, ସେଉ, ଅଙ୍ଗୁର, ଗୋଟେ କଦଳୀ, ଛେନା ପୋଡ଼, ତାପରେ ଏଠି ମଧ୍ୟ କ୍ଷୀରି ମଧ୍ୟ ଥିଲା ଯେଉଁଟାକି ମୋ ବଡ଼ ବଡ଼ବାପାଙ୍କର ବଢ଼ା ହେଇଥାଏ। ମୋ ଜେଜେଙ୍କର 3 ପୁଅ, ମୋ ବଡ଼ ବଡ଼ବାପା, ସାନ ବଡ଼ବାପା, ତାପରେ ମୋ ବାପା, 3 ଜଣଙ୍କର ସମସ୍ତ ଫ୍ୟାମିଲିର ଏତିକି ବଢ଼ା ହେଇଛି। ଏଇ ଥିଲେ ମୋର ସବା ବଡ଼ ବଡ଼ ବୋଉ, ଯିଏକି ଘରର ବର୍ତ୍ତମାନ ମୋ ଜେଜେମା ପରେ ସେ ମୁଖ୍ୟ ଅଛନ୍ତି। ସେ ସମସ୍ତଙ୍କର ପୂଜା ମଧ୍ୟ କରୁଛନ୍ତି, କାରଣ ଘରର ମୁଖ୍ୟ ହିଁ କରିଥାନ୍ତି। ଯେଉଁଟାକି ଶାମ୍ବ ଦଶମୀ ସୂର୍ଯ୍ୟ ଉଦୟ ହେବା ପରେ ସୂର୍ଯ୍ୟଙ୍କର ପୂଜା ହେଇଥାଏ। କିନ୍ତୁ ଏବେ ତ ବହୁତ ଶୀତ ପଡ଼ୁଛି, ସେଥିଲାଗି କି ସକାଳୁ ସକାଳୁ ଗାଧୋଇକି ମୋ ବଡ଼ ବୋଉ ପୂଜା କରୁଛନ୍ତି। ମୋ ବୋଉ ସେଥିରେ ମୋ ସାନ ବଡ଼ ସମସ୍ତେ ନମସ୍କାର କଲେ। ମୁଁ ସେଠି ଛିଡ଼ା ହେଇକି ଟିକେ ଭିଡ଼ିଓ କରିଦେଉଥିଲି, ଆଉ ମୋ ଭଉଣୀମାନେ ମଧ୍ୟ ଛିଡ଼ା ହେଇଥିଲେ ସେ ଜାଗାରେ। ଇଏ ଆମର ଓଡ଼ିଆଙ୍କର ବହୁତ ବଡ଼ ପର୍ବ। ଆପଣମାନଙ୍କର ବଢ଼ାକୁଡ଼ାରେ କ'ଣ ଥାଏ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କ ଘରମାନଙ୍କରେ ଏସବୁ ହୁଏ କି ନାହିଁ, ଏବଂ ଲାଇକ୍ ସେୟାର କରିଦିଅନ୍ତୁ ମଧ୍ୟ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାଇବାକୁ ଜମା ଭୁଲିବେନି।